ए गाड़ी रुटके जिनसो काढ़ बारे साझो करिबो तो बोपा को जाई कोन काढ़िबो कोन तो बोपा को जाई कोन काढ़िबो मत कहि कोन कहिल तू हां कोन कहिलु जावे कुकुरा कोन कहिलु तू कोन कहिछ सो सो छाड़ से गुणा रुको तो से तंबी हिंतु बता है हां चिरचो अरे अरे कौन कर चाहिए बहुत बड़ खंडिया तो स्टीच पड़ डॉक्टर आसिले से आसिले इंजेक्शन भी देबे कुआडे जाऊ छो कुआड जाऊ छू कोन हेला तू एमिति तो झाड़ा जाई फिरतली से तो आगे आरंभ कर देला तू काहे सहित पंगा नउछु तू निजे जानिछु तो से होछु पुलिस वाला प्रथम जे तू को नाम नबू रहरे पुओ एई पुलिस वाला आसीलोनी पोला रे उठु पोला मु जमर जेबि नेठु जाय जाउ मोर कोछ ए गाड़ी बस लगाने कोछ चल एक लगाने स्पिंग मारियो नै काई गन कोछ चल बस हम देखले सर से पेटी मद पी जी पचारे भी किसी कहू ना आगुर भी दस कोड़े केस भी अच्छे से कौन सर ताको में बहुत माड़ मारी सारू एपण मड़े जदि से मरी जाए ताल तो आपण केस हाजत खोलो सर पुलिस बाला को मुंड फटेबु ना पाखे छुरी ना तो थिले कौन भोज दे था ते जदि ये मारी पकईदेवि ना गोटे कुकुर भी पचारे दौड़ी टांगी दिवरे, टांगी दियो सर सर भल कि बुझे बुझी तो कहा सांगरे पंगा नौ एमिति जगह को मारी बिचे टॉयलेट जीवा को डर लागिवो बेकार कथा काय कोजो आउ जदि तो नारे गोटे भी केस आसे ताले तो गोडा हाथ मारी की भांगी देबी जानिचो केस कर दो न सारे बेकार तर काय पार्टी करचो कहलो तते कहि की किछ लाबने जा इडू ए सारे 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 को कटे बेडी दियो म बेडी उठ आ
ताते महालक्ष्मी दरकार नहीं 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 सर लेटर दबो नहीं सर आखिर चीज़ ना बोले देखिलो नहीं फुटे देवी मत सर जून सर भाई या के फुटे दो जी Thank you.
ଏକ ଘଟଣା ଆଉ ଏମାନେ ଭିତରୁ ଜଣର ସାମରେ ଚାଞ୍ଚଲ୍ୟ ଯାହା ନାଁ ବର୍ତ୍ତମାନ ପୋଲିସ ପହଞ୍ଚି ସେ ଆଜି ସକାଳେ ଆରଜ କରି ପାଖରେ ରହିଥିବା ଏପର୍ଯ୍ୟନ୍ତ ଜଣାପଡ଼ି ମଧ୍ୟ ଆକ୍ରମଣ କରିଥିବାର ଖବର ଆମେ ପାଇଛୁ। କ୍ୟାମେରାମ୍ୟାନ ଅଭୟ ଦର୍ଶନଙ୍କ ସହିତ ମୁଁ ପ୍ରକାଶ ସେ। ଦେଲ ସେଇଟା ସାର। ଶିବଶଙ୍କର ଲିଫ୍ଟ ଅପରେଟର। ଲିଫ୍ଟର କ'ଣ ହେଇଥିଲା? ଲଗାତାର ଦୁଇଥର ଲାଇନ ଗଲା, ତାପରେ ଅଟକି ଗଲା। ଅଟକି ଯିବାର କାରଣ? ମେକାନିକାଲ ପ୍ରୋବ୍ଲେମ ଥିଲା, ସେଇଟାକୁ ଠିକ କଲି। ଆଗରୁ କେବେ ଏମିତି ହେଇଛି? ମୁଁ ଏଠିକି ଅଳ୍ପ ଦିନ ହେଲା ଆସିଛି ସାର, ଏଥିରେ ପ୍ରୋବ୍ଲେମ ଥିଲା ବୋଲି ମୁଁ ଲୋକଙ୍କ ଠାରୁ ପରେ ଶୁଣିବାକୁ ପାଇଲି। ଲିଫ୍ଟରେ ଥିବା ଚାରିଜଣ କିଏ କ'ଣ ପାଇଁ କାହା ପାଖକୁ ଆସିଥିଲେ ଖବର ନିଅ। ତୋ ଭାଗ୍ୟ ଭଲରେ କୁହ। ଏଠିକି ଆସିଲୁ, ତୋ ନାଁ କ'ଣ? ବନି ଭାଇ। ତୁ କଲେଜରେ ନୂଆ ବୋଧେ? ହଁ ଭାଇ। ଏଇ ଲେଟରଟା ନେ, ମହାଲକ୍ଷ୍ମୀ ବୋଲି ଗୋଟେ ଝିଅ ଅଛି, ତାକୁ ଦେଇଦେବୁ ଯା। କାହିଁକି ଭାଇ? ଆରେ ରାଗିଙ୍ଗ ରେ। ଆଚ୍ଛା ଆଚ୍ଛା, ସକାଳ ସକାଳ ପାର୍କରେ ଯାହା କରନ୍ତି ସେଇଆ ତ? ସେଟା ଜଗିଙ୍ଗ। ତାହେଲେ ରାଗିଙ୍ଗ ମାନେ କ'ଣ ଯେ? ଏଇ ଲେଟରଟା ନେଇ ମହାଲକ୍ଷ୍ମୀଙ୍କୁ ଦେଇଦେ, ବଳେ ବୁଝିଯିବୁ। ଇଏ ମହାଲକ୍ଷ୍ମୀ କିଏ? ଏଇଟା ତମ ପାଇଁ ଆଣିଛି, ନିଅନ୍ତୁ। ଚାଲିଯାଅ। ନିଅନ୍ତୁ ନା, ନିଅନ୍ତୁ। ଆପଣ ନନ୍ଦ ସେମାନେ ମାରିବେ, ବୁଝିବ ଚେଷ୍ଟା କରନ୍ତୁ ପ୍ଲିଜ। ନିଅନ୍ତୁ ନା, କହିଲି ପରା ଆପଣ ନନ୍ଦ ସେମାନେ ମାରିବେ। ନିଅନ୍ତୁ ନା ପ୍ଲିଜ। ଲେଟର ଦଉଛ ତାକୁ? ନାଇଁ। ହଁ ଭାଇ, ଏ ଲେଟର। ସରି, ତମଠି ଯାଅ ମା, ତମେ କି ଜାଣ? ସରି, ମୋ କଥା ଶୁଣ ପ୍ଲିଜ। ତମେ କ'ଣ କହିବି କଲେ ଶୁଣିବିନି, ଆଜି ତାକୁ ଜୀବନ୍ତା ପୋଡ଼ିବି। ଭାଇ ଭାଇ, ସେମାନେ ମୋତେ ମାରିବେ ଭାଇ। ଲେଟର ଦେଲେ ତ ମାରିବେ। ଇଏ କ'ଣ ଭାଇ? ଭାଇ ଭାଇ ପ୍ଲିଜ, ମୋତେ ବଞ୍ଚାନ୍ତୁ ଭାଇ, ନହେଲେ ସେ ମୋତେ ମାରିବେ ଭାଇ। ନିଜ କର୍ମ ନିଜେ ଭୋଗିବ, ହେଲା ଯା। ଓଏ ଉଆ
ରାଗିଙ୍ଗରେ ଆମ ଭିତରେ ଯାହା ହେଲେ ଚଳିବ, ହେଲେ ସେ ଗୁଣ୍ଡାଙ୍କ ସହ ଆମର କ'ଣ କରିବାର ଅଛି? ଏମିତିରେ ମୁଁ କେବେ ବାଡ଼େଇନି, କିନ୍ତୁ ଥରେ ବାଡ଼େଇବା ଆରମ୍ଭ କଲେ ପୁରା ଛେଚି ଦିଏ। ହଉ ଉଠ, ଯାହା ହବା କଥା ତ ହେଇଗଲାଣି, ମନରେ କିଛି ଧରିବନି। କିଛି କହୁନ କାହିଁକି? ଆରେ କିଛି କହିବନି, ମୁଁ ଜାଣେ ତମ ମନରେ କିଛି ଧରିନ। ଏହା ନା ବାଏ। ଭାଇ, ଲେଟର ଦବାକୁ ସେମାନେ କହିଲେ, ତମେ କିଛି ନ ବୁଝି ମତେ ମାରିଲ। ଦବାକୁ ସେମାନେ ଭୁଲ କରିଥିବାରୁ ମୁଁ ତାଙ୍କୁ ଉଚିତ ଶାସ୍ତି ଦେଲି, ଆଉ ଦବାକୁ ଯାଇଥିବାରୁ ମୁଁ ଭୁଲ ହେଇଛି, ମତେ ମାର। ଭାଇ ଛାଡ଼ ସେ କଥା, ତୁ ଯା। ନାଇଁ ଭାଇ, ମୋର ଭୁଲ ହେଇଛି, ମତେ ମାର। କିଛି ଦରକାର ନାହିଁ। ସେଇଟା କେମିତି ହବ, ତୁ ମାରିଲ? କିଛି ଦରକାର ନାହିଁ, ମୁଁ କିଛି ଭୁଲ କରିନି ନା ଭାଇ। ନାଇଁ କିଛି ନାହିଁ, ତୁ ଯା। ତାହେଲେ ସରି ମାଗ ମତେ, ସରି ମାଗିଲେ ଯିବି। ଜିଦିଆଟା, ସରି, ଯା। ଥ୍ୟାଙ୍କ୍ସ।